어, 바로 들어오겠네. 한번 떼고 가야 돼요, 지금. 야, 바로 바로 뒤에서 보래. 내가 다 추워라. 아르바이트는 ଏ ଯୋଉ ଆଜି ଫକୀରପୁର ହାଟକୁ ଯୋଉ ଆସିଛି ଏ ଛେଳି ଇଏ ତ ଅଲଗା ପ୍ରକାର ଛେଳି କ'ଣ କହିବେ ଏ ଛେଳି ବିଷୟରେ ଦେଖନ୍ତୁ ଏଇଟା ହେଉଛି ଆଜମେରରେ ଅଛି ରାଜସ୍ଥାନ ଆଜମେର ଇଏ ଛୋଟବେଳେ ଅଣା ହେଇଥିଲା ବର୍ତ୍ତମାନ ଇଏର ୱେଟ୍ ବି ଆସିଯାଇଛି 1.9 କ୍ୱିଣ୍ଟାଲ 9 କିଲୋ ଅଛି ଆଉ ଇଏ ବର୍ଷେ 8 ମାସର ଅଛି କଣ କେମିତି ୟାର ଇଏର ମାନେ ହେଉଛି କୋଟା ବ୍ରିଡ୍ କୁହାଯାଏ ପ୍ଲେନ୍ କୋଟା କରଲି କୋଟା ନୁହଁ ଏଇଟା ପ୍ଲେନ୍ କୋଟାରେ ଯାଉଛି ଏମିତି କେତେ ଏଇଟା ପ୍ରଡକ୍ସନ ଅଛି ଆପଣଙ୍କ ପାଖରେ ଫିମେଲ୍ ଅଛି 12 ପିସ୍ ଅଛନ୍ତି ମେଲ୍ 4ଟା ଅଛି ଇଏ କେତେ ମାସର ଇଏ ବର୍ଷେ 8 ମାସର ଅଛି ସେମ୍ ଯେମିତି ନର୍ମାଲି ଛେଳି ଯାହା ଖାଉଛନ୍ତି ସେଇଆ ଖାଉଛନ୍ତି ନା ନର୍ମାଲ ଠାରୁ ଆପଣଙ୍କୁ ଗାଈ ଟ୍ରିଟମେଣ୍ଟ ବି ରଖିପାରିବେ ଛଣ କୁଟା ଦେଇକି ବି ରଖିପାରିବେ ଚୋକଡ଼ ଦେଇକି ରଖିପାରିବେ ନିମ ପତ୍ର ଯାହା ବି ଦେବେ ଏହାର ପ୍ରଡକ୍ସନ ହାଉସ୍ କେଉଁଠି ଅଛି ଇଏରେ ପଣ୍ଡୁଆରେ ଅଛି ଶାଳବଣି ପଣ୍ଡୁଆ ଗୋଟେ ଅଛି ଜାଗା ସେଇଠି ଅଛି ଯଦି କାହାକୁ ବି ଦରକାର କଣ୍ଟାକ୍ଟ ନମ୍ବର ଦେଇଦେବା ଛୁଆ ଇଆର ଅଛନ୍ତି ଖାସି ଅଛି ମାଇକି ଅଛି